पंचायत गृह निर्माण स्थान को नहीं ग्रामवासियों भितर विवाद विवाद समाधान नहेबारु कुलियोणा थाना अंतर्गत सहरी निकट रे जातीय राजपथ अवरोध सूचना अनुसार कुलियोणा ब्लॉक रो भगवानपुर पंचायत रो बडगा पंचायत गृह निर्माण ग्राम रो मध्य स्थल रे न होई ग्राम ठारु बहुत दूर रे नुआगां ठारे निर्माण चलथवा बेले ग्रामवासी माने निर्माण स्थल रे पहुंची कार्य बंद करबा पई कुलियोणा बीडीओ को ए विषय रे अवगत करथिले किंतु घटना स्थल को केही अधिकारी न पहुंची पर उत्तक्त मनोहरपुर ग्रामवासी सहर निकट जातीय राजपथ को संपूर्ण अवरोध करथिले फल शह शह गाड़ी रास्तार उभय पार्श्व से ढड़ा हो रही देखा मिली से जिलापाल निजर व्यक्तिगत कार्य को तदारख करने आसवा बेले शुणा को पाइले रास्ता अवरोध करते यार समाधान पर जिलापाल आसते बड़गां को उत्त्यक्त लोक जिलापा गाड़ी को भंगारुजा करने पछाई नए तेज लोकों कबल जिलापा सुरक्षित बाहर करने को पुलिस घटनास्थल में पहुंची जिलापा उद्धार करते उत्त्यक्त बेसी उपजार घटनास्थल में दुई प्लाटून फोर्स मुतयन होगा एडिशनाल एसपी और एसडीपीओ को सजग रखिंट ଆଜ୍ଞା ତ ସେପଟକା ଲୋକ କିଛି ଆସିକି ଏଇଠି ଭଙ୍ଗାରୁଜା କରିକି ଲୋକକୁ ବାଡ଼ିଆ ପିଟା କରିକି ପଳେଇକି ସେଇଠି ରାସ୍ତା ରୋକ କରିକି ତାଙ୍କର ଭାଙ୍ଗିବା ଉଦ୍ଦେଶ୍ୟ ହେଲା ସେମାନେ କରିଦେବେନି କି ଏଇଠୁ କରିବେନି ସେମାନେ କହୁଛନ୍ତି କି ସେପଟେ କରନ୍ତୁ ତ ଆମେ ଚାହୁଁଛୁ କି ଏଇଠି ସବୁକିଛି କଟ ଅର୍ଡର ସବୁକିଛି ହେଇଯାଇଛି ତ ଆମେ ଚାହୁଁଛୁ କି ଏଇଠି ହିଁ ହଉ ସବୁକିଛି ଘର କେଉଁ ଉଦ୍ଦେଶ୍ୟରେ ମ୍ୟାଡମ୍ ହଉଛି ଏଇ ଘର ପଞ୍ଚାୟତ ପଞ୍ଚାୟତ ଉଦ୍ଦେଶ୍ୟ ଉନ୍ନତି ପାଇଁ ହଉଥିଲା ଶୁଣନ୍ତୁ ମୁଁ ତ ଗୋଟେ ଅନ୍ୟ କେସ୍ରେ ସେଠି ଗାଙ୍ଗରାଜର ଗୋଟେ ମର୍ଡର କେସ୍ରେ ଥିଲି ମୁଁ ଜଷ୍ଟ ଆସି 10 ମିନିଟ୍ ହେଲା ପହଞ୍ଚି ଲୋକମାନଙ୍କ ସହିତ କଥା ହେଇକି ଯାହା ଦେଖୁଛି ତାଙ୍କ ପ୍ରତି ଏଠି ଅନ୍ୟାୟ କରାହେଇଛି ବୋଲି କହୁଛନ୍ତି ଯୋଉଟା ଗୋଟେ ହାଇକୋର୍ଟ ଅର୍ଡରରେ କନଷ୍ଟ୍ରକ୍ସନ୍ ଥିଲା ତାକୁ ସେ କଙ୍କଡ଼ାଶୋଳ କଙ୍କଡ଼ା ସହର ଲୋକମାନେ ଜବରଦସ୍ତି ଭାଙ୍ଗିଛନ୍ତି ତେଣୁ କଙ୍କଡ଼ା ସହର ଲୋକମାନେ ଯୋଉ ମାନେ ଇଏ କରିଛନ୍ତି ଯୋଉ ଆସଲ୍ଟ କରିଛନ୍ତି ତା ପାଇଁ ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ହବ ଆଉ ମୁଁ ଶୁଣୁଛି ଯୋଉଟା ତହସିଲଦାର ବିଡ଼ିଓ ରେଭିନ୍ୟୁ ଆଉ ପ୍ଲସ୍ ସରପଞ୍ଚ ମାନେ ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟମାନଙ୍କ ପ୍ରେଜେନ୍ସରେ 26 ତାରିଖ ଦିନ କୁଳିଆଣା ଥାନାରେ ଡିସ୍କସନ୍ ହେଇ ଫାଇନାଲ୍ ହବ ଦେଖୁଛନ୍ତି ତ ମାରି ପିଟିକିରି କେମିତି ଲୋକଙ୍କୁ ଇଞ୍ଜୋର୍ଡ କରିଦେଇଛନ୍ତି ଆମର 2-4 ଜଣ ଲୋକଙ୍କୁ ଇଞ୍ଜୋର୍ଡ କରିଛନ୍ତି କିନ୍ତୁ ଭେରି ସିଭିୟର ଯିଏ ତାଙ୍କୁ ଏବେ ପୋଲିସ ମାନେ ନେଇକିରି ଗଲେ ଯେ ଆମେ କହୁଛୁ ଯଦି ବି ଡିଷ୍ଟ୍ରିବ୍ୟୁଟ୍ ଥିଲା ତ ସେମାନେ ଆସିକି ବସିକିରି କଥାବାର୍ତ୍ତା ହେଇକି ଶାନ୍ତି ଶୃଙ୍ଖଳାର କରିପାରିଥାନ୍ତେ ମାନେ ଯେମିତି ଘରେ କେହି ନାହିଁ ଆସିକିରି ଚୋର କରିବା ସେଇଭଳିଆ କାଣ୍ଡ ସେମାନେ ଭିଆଇକି ଯାଇଛନ୍ତି କଙ୍କଡ଼ାଶୋଳରୁ ଆସିଥିଲେ ଆଜ୍ଞା କଙ୍କଡ଼ାଶୋଳରୁ ଆସିଥିଲେ ବହୁତ ଖରାପ ମାନେ ପୁରୁଷ ସ୍ତ୍ରୀ ଉଭୟ ମିଶିକିରି 400-500 ଖଣ୍ଡେ ଲୋକ ଜିପି ଭବନ ଯୋଉ ଆମର ନାହିଁ ଭଗବାନପୁର ଜିପିର ବର୍ତ୍ତମାନ ସୁଦ୍ଧା ଜିପି ଭବନ ନାହିଁ ତ ଏଇଟା ଗୋଟେ ବିବାଦୀୟ ପରିସ୍ଥିତି ଥିଲା ଆଜି 20 ବର୍ଷ ଧରି ଗୋଟେ କେସ୍ ହେଇଥିଲା ଯାହାଫଳରେ କି ହାଇକୋର୍ଟ ଅର୍ଡର ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ ଅର୍ଡର ଦେଇଛନ୍ତି ଯେ ବଡ଼ ନୂଆଗାରେ ସେଇ ଅଫିସ୍ଟିଏ ହେବା ପାଇଁ ତା ମଧ୍ୟରେ ସରକାରଙ୍କର ହିସାବରେ ଯେଉଁ ନିୟମ କାନୁନରେ ହେବା କଥା ତାକୁ ସେହି ଅନୁସାରେ ବର୍ତ୍ତମାନ କାର୍ଯ୍ୟକାର ଆରମ୍ଭ କରିଥିଲେ ବର୍ତ୍ତମାନ ଯିଏ ଆମର ସରପଞ୍ଚ ଅଛନ୍ତି ପିଓଙ୍କ ନାଁରେ ୱାର୍କର ଅଛି ସେହି ଅନୁସାରେ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଥିଲା ଏଇ ଘର ହେଲେ ଆପଣଙ୍କର 11ଟି ୱାର୍ଡ଼ ଯୋଉଟାକି 5,500-7,000 ଲୋକ ଏଠି ଉପକୃତ ହେବେ। ମୟୂରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ କାମିଆବ ଟିଭି।